Welcome to Odia ବୋହୂ ଲାଇଫଷ୍ଟାଇଲ୍। ଆଜି ମୁଁ ବ୍ରେକଫାଷ୍ଟରେ ତିଆରି କରିବି ହୋମ୍ ମେଡ଼୍ ଅଟା ମ୍ୟାଗି। ସେଥିପାଇଁ ମୁଁ ଗୋଟିଏ କପ୍ ନେଇଥିଲି ଅଟା। ଏବେ ଅଳ୍ପ ଅଳ୍ପ ପାଣି ଦେଇକିରି ମୁଁ ଅଟାକୁ ଭଲ ଭାବରେ ଚକଟି ଦେଲି, କିନ୍ତୁ ରୁଟି ଚକଟା ଠାରୁ ଟିକେ ଟାଇଟ୍ ରଖିଲି। କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଏବେ ମୁଁ ଗୋଟିଏ ଗୁଳା ଆଣିଲି। ଗୁଳା ଆଣିକିରି ମୁଁ ରୁଟି ପରି ନର୍ମାଲ୍ ଭାବରେ ତାଙ୍କୁ ପ୍ରଥମେ ବେଲି ଦେଲି, କିନ୍ତୁ ରୁଟିରୁ ପତଳା ରଖିଲେ ଖାଇବା ସମୟରେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଛୁରୀ ସାହାଯ୍ୟରେ ତାକୁ ଲମ୍ବା ଲମ୍ବା ସାଇଜରେ ଏମିତି ସରୁ ସରୁ କରିକିରି କାଟିଦେଲି। କାଟି ସାରିବା ପରେ ପ୍ଲେଟ୍କୁ ଏମିତି ବାହାର କରିଦେଲି। ସବୁ ଗୋଟି ଗୋଟି କରି ଛଡ଼େଇ ଦେଲି। ଛଡ଼େଇ ସାରିବା ପରେ ଏପଟେ ପାଣି ଗରମ ହେବା ପାଇଁ ଦେଲି। ପାଣି ଗରମ ହେଉଥିବା ସମୟରେ ଏପଟେ ମୁଁ ପରିବାକୁ ରେଡ଼ି କରିଦେବି। ପରିବାରେ ନେଇଥିଲି ବନ୍ଧାକୋବି। ବନ୍ଧାକୋବିକି ପୁରା ଛୋଟ ଛୋଟ ପିସ୍ କାଟିଦେଲି। ଏପଟେ ନେଇଥିଲି ଗାଜର, ଏପଟେ ପିଆଜ, ଧନିଆ ପତ୍ର କିଛି ନେଇଥିଲି। ଏପଟେ ପରିବା କଟା ମୋର ରେଡ଼ି ହେଇଗଲା। ପାଣି ବି ଭଲ ଭାବରେ ଫୁଟିଗଲା। ଫୁଟି ସାରିବା ସମୟରେ ଲମ୍ବା ଲମ୍ବା କାଟି ରଖିଥିବା ମ୍ୟାଗିକି ସେଇଥିରେ ଆଡ଼୍ କରିଦେଲି ବଏଲ୍ ହେବା ପାଇଁ। 2 ଠୋପା ଅଏଲ୍ ଦେଲି, ଅଳ୍ପ ଟିକେ ଲୁଣ ଦେଲି। ହେଲେ ସେ ଚିପଚିପା ହେବନି, ସେ ଛାଡ଼ି ଛାଡ଼ିକିରି ରହିବ। ଏବେ କଭର୍ କରିଦେଲି। 5 ମିନିଟ୍ ପରେ ଭଲ ଭାବରେ ଅଟା ମଧ୍ୟ ସିଝିଯିବ। ଏବେ ଚଟୁ ଜାଲିରେ ତାକୁ ଛାଣିଦେଲି। ଛାଣି ଦେଇକିରି ଥଣ୍ଡା ପାଣିରେ ଭଲ ଭାବରେ ତାକୁ ପ୍ରଥମେ ଧୋଇଦେଲି। ଧୋଇ ଦେଇକିରି ନେକ୍ସଟ ପ୍ରୋସେସ୍ରେ ମୁଁ ସୋରିଷ ତେଲ ଦେଲି, ଫୁଟଣ ଦେଲି, କଞ୍ଚା ଲଙ୍କା ଟିକେ ଦେଲି, ରାଗ ରାଗ ଲାଗିବ କହିକିରି। ଏପଟେ ପିଆଜ, ଏପଟେ କାଟି ରଖିଥିବା ସବୁ ପନିପରିବାକୁ ସେଇଥିରେ ଆଡ଼୍ କରିଦେଲି। ଆଡ଼୍ କରିଦେଇକିରି ଏପଟ ସେପଟ ଚଲେଇ ଦେଇକିରି କଭର୍ କରିଦେଲି କିଛି ସମୟ ସିଝିବା ପାଇଁ। ଏବେ ଲୁଣ ଦେଇଦେଲି, ହଳଦୀ ଅଳ୍ପ ଟିକେ ଦେଇଦେଲି। ମାର୍କେଟରେ ମିଳିଯାଉଛି ଏମିତି ମ୍ୟାଗି ମସଲା। ମ୍ୟାଗି ମସଲା ଦେଲେ ଦେଇକିରି ମ୍ୟାଗି ପରି ଟେଷ୍ଟ ଲାଗିବ। ଏବେ ଦେଇକିରି ଟମାଟୋ ସସ୍, ସୋୟା ସସ୍ ଟିକେ ଦେଇଦେଲି। ଘରେ ସମସ୍ତେ ମାର୍କେଟରୁ ମ୍ୟାଗି କିଣି ଆଣନ୍ତି। ଛୋଟ ହେଉ କି ବଡ଼ ହେଉ, ସମସ୍ତେ ମ୍ୟାଗି ଖାଇବାକୁ ପସନ୍ଦ କରନ୍ତି। ଜାଣନ୍ତି ଆମେ ମ୍ୟାଗି ଖାଇଲେ ଦେହ ଖରାପ, ତଥାପି ଆମେ ପିଲାମାନଙ୍କର ଜିଦ୍ ପାଇଁ ମାର୍କେଟରୁ ମ୍ୟାଗି ନେଇ ଆସନ୍ତି। ସେ ଗୋଟେ ଏମିତିକା ଜିନିଷ, ମ୍ୟାଗି ଖାଇବାକୁ ସମସ୍ତଙ୍କୁ ଇଚ୍ଛା ହୁଏ। ଆଜି ମୁଁ କେତେ ଇଜି ପ୍ରୋସେସ୍ରେ ଦେଖନ୍ତୁ ମ୍ୟାଗି ତିଆରି କରିଦେଲି। ଏବେ ଦେଖନ୍ତୁ, ମ୍ୟାଗି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ। ବିଲିଭ୍ କରନ୍ତୁ, ମାର୍କେଟ ପରି ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ମୋ ଭିଡ଼ିଓରେ ଯଦି ପ୍ରଥମ ଅଛନ୍ତି ହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।